ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ ସ୍ୱାଗତ କରୁଛି ଏକ୍ଜାମ୍ ପାଠଶାଲାକୁ। ତ ଆପଣମାନେ ଦେଖିପାରୁଥିବେ, ଥମ୍ବନେଲ୍ରୁ ଜାଣିପାରୁଥିବେ କି ଯେ ଆପଣଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ନୋଟିସ୍ ନେଇକି ଆସିଛି ଯେ ଯଥାଶୀଘ୍ର ଆପଣଙ୍କର ଯାହା ୟୁନିଭର୍ସିଟି ଗୁଡ଼ାକ ଅଛି, ଯଥାଶୀଘ୍ର ପିଜି ଏବଂ ୟୁଜିର ସମସ୍ତ ଆସିଷ୍ଟାଣ୍ଟ ପ୍ରଫେସର, ଏସୋସିଏଟ୍ ପ୍ରଫେସର ଏବଂ ଲେକ୍ଚର ପୋଷ୍ଟ ଅତି ଶୀଘ୍ର ଫିଲ୍ଅପ୍ ହେବ। ଆଜି ହାଇକୋର୍ଟଙ୍କ ଅଲରେଡ଼ି ନୋଟିସ୍ ଆସିସାରିଛି। ଦେଖନ୍ତୁ ଯେ ଗୋଟେ ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିଲା ହାଇକୋର୍ଟରେ, ଆପଣମାନେ ଜାଣିଥିବେ, ଯେଉଁଟାକି ଜଷ୍ଟିସ୍ ହରିଶ ଚନ୍ଦ୍ରନ ଏବଂ ଜଷ୍ଟିସ୍ ଏମ୍ ଏସ୍ ରମଣଙ୍କ ଗଠିତ ଖଣ୍ଡପୀଠରେ ଆଜି ଆଡ଼ଭୋକେଟ୍ ପ୍ରବୀର କୁମାର ଦାସଙ୍କ ଆବେଦନରେ ଶୁଣାଣି ହେଇଛି ଯେ ଯେଉଁ 15ଟି ବିଶ୍ୱବିଦ୍ୟାଳୟ ଅଛି, ୟୁନିଭର୍ସିଟି ଗୁଡ଼ାକ ଅଛି ଆପଣଙ୍କର, ଇନକ୍ଲୁଡ଼େଡ଼ ଉତ୍କଳ ଏବଂ ରେଭେନ୍ସାକୁ ନେଇକି, 2022 ମସିହାରୁ ଆସିଷ୍ଟାଣ୍ଟ ପ୍ରଫେସର ପଦବୀ ବାହାରି ନାହିଁ। ତ ଆସିଷ୍ଟାଣ୍ଟ ପ୍ରଫେସର ପଦବୀ ଯେଉଁ ବାହାରି ନାହିଁ, ଟୋଟାଲ୍ ଆପଣଙ୍କର 578 ପଦବୀରୁ 436ଟା ଆସିଷ୍ଟାଣ୍ଟ ପ୍ରଫେସର ଏବଂ 1143ରୁ 654ଟି ଆସିଷ୍ଟାଣ୍ଟ ପ୍ରଫେସର ପଦ ଖାଲି ପଡ଼ିଛି। ତନ୍ମଧ୍ୟରୁ ଉତ୍କଳରେ 133ଟା, ରେଭେନ୍ସାରେ 161ଟା, ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓରେ 58, ବ୍ରହ୍ମପୁର ୟୁନିଭର୍ସିଟିରେ 95, ଜିଏମ୍ ୟୁନିଭର୍ସିଟି ସମ୍ବଲପୁରରେ 78ଟି, ସମ୍ବଲପୁର ୟୁନିଭର୍ସିଟିରେ 76ଟି, ଏଫ୍ଏମ୍ରେ 49ଟି, ଏମିତିକି ଆପଣଙ୍କର ଟୋଟାଲ୍ 1332ଟି ପଦ ଖାଲି ରହିଛି। ତଦ୍ ମଧ୍ୟରୁ ଆପଣମାନେ ଦେଖିପାରୁଥିବେ କି ଯେ ଏଇ ଯେଉଁ ଆପଣଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଏଇଟା ହେଲା କି ଯେ ଯେଉଁ ଖଲିକୋଟ ବିଶ୍ୱବିଦ୍ୟାଳୟରେ 112ଟା ପୋଷ୍ଟ ଟୋଟାଲ୍ ଖାଲି ରହିଛି ଦେଖନ୍ତୁ, ଏବଂ ବିକ୍ରମଦେବୀରେ 111ଟା ଟୋଟାଲ୍ ପୋଷ୍ଟ ଖାଲି ରହିଛି। ତାମାନେ ନୂଆ ୟୁନିଭର୍ସିଟି ହେଇଗଲା, ଠିକ୍ କଥା। ବାକି ଦେଖନ୍ତୁ, ଏଇଟାକୁ ଦେଖନ୍ତୁ, ନୂଆ ୟୁନିଭର୍ସିଟି ହେଇଗଲା, ଠିକ୍ କଥା, କିନ୍ତୁ ଟୋଟାଲ୍ ପଦବୀ ଖାଲି। କେତେ ଦୁଃଖର ବିଷୟ କଥା ଆପଣମାନେ ଏଠୁ ଜାଣିପାରୁଥିବେ। ଏବଂ ମଧୁସୂଦନ ନାୟକ ବିଦ୍ୟାଳୟରେ 50 ଟନ ଟୋଟାଲ୍ କୌଣସି ବି ଡିପାର୍ଟମେଣ୍ଟରେ କୌଣସି ଲେକ୍ଚର କିମ୍ବା ଆସିଷ୍ଟାଣ୍ଟ ପ୍ରଫେସର ନାହିଁ। ତ ଯାହା ପାଠ ପଢ଼ା ହେବା କଥା, ପାଠ ପଢ଼ା ହେବ। ସେଥିପାଇଁ ତ ଆମ ଓଡ଼ିଶାର ରିସର୍ଚ୍ଚ କ୍ଷେତ୍ରରେ ବହୁତ ତଲେ, ଭଲ ରିସର୍ଚ୍ଚ ହେଇପାରୁନାହିଁ। ଆପଣମାନେ ୟୁନିଭର୍ସିଟିରୁ ଅଲରେଡ଼ି ଆପଣ ରିଭ୍ୟୁ ନେଇସାରିଥିବେ। ମୁଁ ବି ମଧ୍ୟ ମୋର ପୋଷ୍ଟ ଗ୍ରାଜୁଏସନ୍ ଟାଇମ୍ରେ ବିଗତ 2 ବର୍ଷ ତଳେ ରିସର୍ଚ୍ଚ ଦୂରର କଥା, କିଛି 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 ଇକ୍ୱିପମେଣ୍ଟ ନାହିଁ, କିଛି କିଛି ୟୁନିଭର୍ସିଟିମାନଙ୍କୁ ଫେସିଲିଟି ନାହିଁ, ଖାଲି ଗେଷ୍ଟ ଫ୍ୟାକଲ୍ଟି ହିଁ ଚାଲିଛି। ତେଣୁ ପାଇଁ ଅତିଥି ଅଧ୍ୟାପକ ଉପରେ ନିର୍ଭର କରିବାକୁ ପଡ଼ୁଛି। ତ ଯଥାଶୀଘ୍ର according to the law of 1989 ଏବଂ ଆକ୍ଟ 21 ଅନୁସାରେ ଯଥାଶୀଘ୍ର ଆପଣଙ୍କର ବିଶ୍ୱବିଦ୍ୟାଳୟରେ ଖାଲି ପଡ଼ିଥିବା professor, associate professor, assistant professor ନିର୍ଦ୍ଦିଷ୍ଟ ସୀମା ଭିତରେ ମିନିମମ୍ ଆପଣଙ୍କର 6 ମାସ ମଧ୍ୟରେ ଫିଲ୍ଅପ୍ ହେବ। ଏଇଟା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ ଆପଣମାନେ ଏହାକୁ ଲେଖିକି ରଖନ୍ତୁ। 6 ମାସ ମଧ୍ୟରେ ଆପଣଙ୍କ ପୋଷ୍ଟ ବାହାରିବାଟା ଗ୍ୟାରେଣ୍ଟି, କାରଣ ହାଇକୋର୍ଟର ଅଲରେଡ଼ି ନୋଟିସ୍ ଆସିସାରିଲାଣି। ଓପିଏସ୍ସି ଅତି ଶୀଘ୍ର କଣ୍ଡକ୍ଟ କରିବ ଏବଂ ଆପଣମାନେ ଡିଫରେନ୍ସ ସବଜେକ୍ଟ, ଡିଫରେଣ୍ଟର ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ, କେମିତି ଇଣ୍ଟରଭ୍ୟୁ ଫେସ୍ କରିବେ, ଓପିଏସ୍ସିର କ'ଣ ରୁଲ୍ସ ବଗେରା କିଛି କିଛି ଚେଞ୍ଜ ବି ହେଇସାରିଲାଣି। ଆପଣମାନେ ଭଲସେ ଜାଣିଥିବେ କି ନେଟ୍ ଏବଂ ଗେଟ୍କୁ ନେଇକରି ଗୋଟେ ଦ୍ୱନ୍ଦ୍ୱ ଚାଲିଥିଲା ଏବଂ ସେଟ୍, ଯେଉଁଟାକି ଆମ ଓଡ଼ିଶାରେ ତ ସେଟ୍ ନାହିଁ, ବାହାର ସେଟ୍ ଯିଏ କ୍ୱାଲିଫାଏ କରୁଥିବ ତା'ର କ'ଣ ପସିବିଲିଟି ଅଛି, ସେଇଟା ଗୁଡ଼ାକ ଆପଣମାନେ ଜାଣିଥିବେ। ନୂଆ ନୂଆ ରୁଲ୍ସ ଆସିସାରିଲାଣି। ଆପଣମାନଙ୍କ ପାଇଁ ଆଉ ଗୋଟେ ଭିଡ଼ିଓରେ ମୁଁ ସିଲାବସ୍ ଏବଂ ନୂଆ ନୂଆ ରୁଲ୍ ଯାହା ଓପିଏସ୍ସିର, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ନୂଆ ରୁଲ୍ ଯାହା ଅଛି, ଆପଣମାନଙ୍କୁ ଭଲସେ ତା ଉପରେ ଡେସ୍କ୍ରାଇବ୍ କରିଦେବି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଧନ୍ୟବାଦ ଏବଂ ଚ୍ୟାନେଲରେ ନୂଆ ଥିଲେ ଦୟାକରି ସବସ୍କ୍ରାଇବ୍ କରିବେ। ନମସ୍କାର।